ଆଜି ବଡ଼ା ଦୁଃଖର ସହିତ କହିବାରେ ପଡ଼ୁଛେ ଯେ ଆମର୍ ଗ୍ରହଣରେ ମିଷ୍ଟର ଡୋଲୁ ଓରଫ ଡୋଲାମଣି ଦାସ, ଯିଏକି ଆମର ପଶ୍ଚିମ ଓଡ଼ିଶାର ଗୋଟିଏ ଜବରଦସ୍ତ ହାସ୍ୟ କଳାକାରାନ, ସେ ଆଉ ଆମର ଭିତରେ ଆଉ ନାହିଁ ନା। ଦିନ 4 ବଜେ ତାଙ୍କ ନିଜର ଘରେ ନିଜର କୁଲର୍କେ ସେ ବନାଉଥିଲେ ଏବଂ ସେତିକିବେଳେ ତାଙ୍କୁ ଜୋରଦାର ଇଲେକ୍ଟ୍ରି ସକ୍ ଲାଗିଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଝାରସୁଆର ସରକାରୀ ଡାକ୍ତରଖାନାକୁ ଅଣାହୋଇଥିଲା ଏବଂ ସେନେ ତାଙ୍କୁ ଚିକିତ୍ସା କରାଯାଉଥିଲା, କିନ୍ତୁ ଭାଗ୍ୟ କିଛି ଅଲଗା ନିର୍ଣ୍ଣୟ କରିସାରିଥିଲା ନ। 10:30 ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ବିଶ୍ୱାସ ହିଁ ନାଇଁ ହେବାର୍ କି ମିଷ୍ଟର ଡୋଲୁ ଆଉ ନାଇଁ ନା ବୋଲିକିରି ଲାଗୁଛେ। ସତଜାନ୍ତା ମିଷ୍ଟର ଡୋଲୁର ଇଟା କମେଡ଼ିର ଗୋଟେ ସିନ୍ ଏ। ସବକୁ ହସିର ଖୋରାକ ଯୋଗାଉଥିବା ମିଷ୍ଟର ଡୋଲୁ ସବକୁ କନ୍ଦେଇ କନ୍ଦେଇକରି ଚାଲିଗଲେ। ହାସ୍ୟ କଳା ମାଧ୍ୟମରେ ସେ ଲକ୍ଷ ଲକ୍ଷ ତାଙ୍କର ସବସ୍କ୍ରାଇବର କ୍ରିଏଟ୍ କରିପାରିଥିଲେ ତାଙ୍କର ୟୁଟ୍ୟୁବରେ। ତାଙ୍କର ପ୍ରଶଂସକ ତାଙ୍କୁ ଭଲ ପାଉଥିବାର ସମସ୍ତଙ୍କୁ ସେ ଠକି ଚାଲିଗଲେ। ଆଜିକା ଏତିକି ନ ଆମର ଭଗବାନଙ୍କ ଠାରେ ପ୍ରାର୍ଥନା ଯେ ମିଷ୍ଟର ଡୋଲୁ ଡୋଲାମଣି ଦାସ ତାଙ୍କୁ ଭଗବାନ ତାଙ୍କ ଶ୍ରୀଚରଣରେ ଟିକେ ଜାଗା ଟିକେ ଦେଉନ। Already booking. ତମକେ ଲାଗୁଥିବା ନା ମୁଇଁ ବଜା ପାଟି ଟୁଟଉଛେ କହିକିରି, ବଜା ପାଟି ନି ଟୁଟାବାର ରେ ଭାଇ। 6ଟାକେ ପ୍ରପୋଜ୍ କରଲି ନ, 5ଟା ଅଲରେଡି ବୁକିଂ, ଆର୍ ପଟେ ଅଛେ ଯେ ହେ ବି ଉଦ୍ଲିହା ଯିବା ପରେ ଯେ ତାକେ ଅଧାଧୁନ ନେଇ ଛାଡ଼ବି କହୁଛେ। ତୁ ନିଜର୍ଟା କରବୁ କି ଉଦ୍ଲିହା ଯିବାର ତି ହେଦି ଯିବୁ ତାର ସଙ୍ଗେ? କୋଲା କୁଷ୍ଠ ବସିଲେ କାଁ ହେବା? କଦମ୍ବ ଗଛ ନିନ ଆମ ଗଛ ଗୁଟିଏ ଏଇଟା ଢଲି ଯାଇଛେ, ଏଇଟା ବି ଗୋପୀମାନେ ନିନ ଘାଟ ଖାଲି ପଡ଼ିଛେ। ଗୋପୀର ତ କଥା ଛାଡ଼, ଗୁପା ଗୁଟେ ବି ନିନ କେନ୍ତା ବୋ କୃଷ୍ଣା? କୃଷ୍ଣାର ବୟସ ନି ବାଜବା। ଆଚ୍ଛା କେନ୍ତା ହେଲା ଯେ? କେନ୍ତା କହିଲେ, ମୋର ମା ଦୁଇ ଫୁକା ନଲା ବନେଇ ଦେଇଛେ ମୋର ବୟସୀ କେ। କଥାଟା କହ କାଣା ହେଲା ଯେ? ବହୁତ ହେଇଗଲା ବୋ ଛାଡ଼, ଇ ନାରୀ ମାଇ ଆଛି ଆଉ ନି ପଡ଼େ ଭାଇ। ଯେନ୍ ଟୁକେଲ କେ ଦେଖିବି ଆଇ କହିବି, ଆଇ କହିଲେ ମାରି ପକାବି, ଆଇ ନି କହେ ବସେ ନି କହେ। ଆଏ ବୋ, ତତେ ଯେତେ ଦେଖିଲେ ଏବେ ତ ଏଇ ଖୁଟାଣ ଖାଲି ବୈତିସୁ ଲଟକି ତେସୁ କହିଲେ କାଁ କରିବି କା? ଦେଖୁଛୁ ମୋର ବାଗିର ୟଙ୍ଗ ଟ୍ୟାଲେଣ୍ଟେଡ ହ୍ୟାଣ୍ଡସମ ବୟ ଫେର୍ ବି ନି ପଟବା। ହଏ ଚଲ ହେଦୁ ବୁଲି ବୁଲି ଆବୁ, ଚଲ ଭଲ ଲାଗବା ତତେ ପୁରା। ମୁଇଁ ମାନେ ମୋର ଜୀବନଟା ଗୋଟେ ବାଧେଇ ଯାଉଛେ ବୋ। ଗଲା ଥର ଗୋଟେ ସଟକି ଥାଏ, ସଟକି ଥାଏ ଗାଡ଼ି ଥେ ଯାଉଥିଲୁ, ମୋର ମୁହଁଟା ଗହଦି ଥାଏ, ତାର ଉର୍ନି ତି ପୁଛି ଦେଲି ଯେ, କିନ୍ତୁ ତାର ଉର୍ନି ନା କଲିଆ ଲାଗିଗଲା। ହେଟା ସେ କାରଣ ହେବ ତୁ, ହେ କଲାଟା ତୋର ନେ ଅଛି। ମୁଇଁ ତ ଭାବୁଛେ ଦୁଇ ଦିନ ଗଲେ ବରଫ ଭିତରେ ଢୁକିବି ଆଉ ଛୁଇ ମାଖିକିରି ରହିବି। ଚଲ ହେଦୁ ବୁଲି ବୁଲା କରି ଆବୁ, ଚଲ ଭଲ ଲାଗବା ତତେ ଫିର। ଚଲ ତ ନା ବୁଲି ବୁଲା କରି ଆସ, ତୁ ବି ଠିକ କହୁଛୁ। ଚଲ ତ ଇଟା କେ ରେତ ତ ଦେଖିବି ରେତ। ମୋର ପାଖରେ ଚୋର ଜୀବନ କେ ତମର ଜି ସୁଧରେ ହେଇଛି, ମୁଁ ଧରିକିରି ଭାଗବି କହିଥିଲେ ଭାଗି ଦେଇଥିଲି। କୁଟୁ କୁଟୁ ଶୁଣ, ଆମକେ ଦୁଇଟାକେ ଯାଇକି ଦିଅ।